ଆମ ଟିକେ ଭୁଲ ପାଇଁ ଆଜି ଆମକୁ ମିଳିଲାନି। ଆସ ସାଙ୍ଗମାନେ, ଫାଷ୍ଟରୁ ଦେଖିବା। ମୁଁ ଶିବା, ମୁଁ ରୁହେ ତାମିଲନାଡ଼ୁରୁ। ଆଜି ସକାଳେ ଷ୍ଟାର୍ଟ ହେଲା ବେଳକୁ ଗୋଟେ ଗେଷ୍ଟର ଚା ଅର୍ଡ଼ର ଥିଲା। ପଟକିନା ନେଇକି ଗନି ତା ରୁମକୁ। ତା ରୁମକୁ ନେଇ ଗଲାବେଳକୁ ସେ ଗୋଟେ କପ୍ ଘୁରିଦେଲା। ତା ଉପର ରୁମ୍ ପାଇଁ ଦେଇ ଦେଇକି ମୋ BMW ପାଖକୁ ଆସିଗନି। ଦେଖିଲା ବେଳକୁ BMW ରାସ୍ତା ବ୍ଲକ୍, କେମିତି କାଢ଼ିବି ଭାବିନି। ତାପରେ ସାଙ୍ଗ ହୋଟେଲକୁ ଯାଇ ଗଲା ବେଳକୁ ଇଏ ତାର ସାର୍ଟଟାକୁ ପିନ୍ଧେ ପିନ୍ଧେ କହୁଛି, କିନ୍ତୁ ପିନ୍ଧି ପାରୁନି। ତା ହାତରେ ଖାଲି ଅଠା ଲାଗିଯାଇଥିଲା। ସିଏ ମୋତେ ଦେଖିଦେଉଛି ଯେ ଅଠା ଲାଗିଛି ବୋଲି। ମୁଁ କହିଲି, ହଉ ଚା ଆମ ସାଥିରେ ଟିକେ ବୁଲିକି ଆସିବୁ, ତୋ ମନଟା ବି ଖୁସି ହେଇଯିବ। ଆମେ ଶହେ ଶହେର ମାଡ଼ି ଗଲା ବେଳକୁ ମାଛବାଲା ପାଖ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ମାଛ ହିଁ ନାହିଁ। ତାପରେ ମୁଁ ୟାକୁ ଦେଖିଲା ବେଳକୁ ଇଏ ବହୁତ ମନ ଦୁଃଖ କରିକି ଚାହିଁଛି, କାହିଁକିନା ସେ ଖାଇବ କହୁଥିଲା। ତାପରେ ଆମେ ସେଠି ଘୁରି ଆସିଲେ ମଲ୍ଲପଡ଼ା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗା ଗଲା ବେଳକୁ ସେଠି ଅବଶ୍ୟ ମାଛ ଥିଲା, ତ ଆମ ମନ ଟିକେ ଖୁସି ହେଇଗଲା। ଆମେ ପଟାପଟ ମାଛ ସବୁ ଓଜନ କରିକି ତାକୁ ଦେଇଦେଲେ, ଆଉ ଆଣ୍ଟି ତାଙ୍କର ଶହେ ଶହେରେ କାଟିବାରେ ଲାଗିଗଲେ। ତାର ବହୁତ ମସ୍ତ କାଟୁଥିଲେ। ସେତିକି ଟାଇମ୍ରେ ଆମେ 2 ଜଣ ଯାଇକି ପରିବା ଦୋକାନରେ ପଶିଗଲେ। ପରିବା ଦୋକାନ ଗଲା ବେଳକୁ ସବୁ ପରିବା ପୁରା ଫ୍ରେଶ୍ ଫ୍ରେଶ୍, ତାଜା ତାଜା ପରିବା ସବୁ ଆସିଛି ଆଜି। ତ ବହୁତ ରେଟ୍ ପରିବା ଥିଲା, ତ ଆମେ କିଛି ନ ନେଇକି ଧଣିଆ ପତ୍ର 10 ଟଙ୍କା ନେଇକି ବାହାରିଯିବା ବୋଲି ଭାବିଲେ। କିନ୍ତୁ ଇଏ ଦେଖିନେଲା କୁରକୁରି, ତ କୁରକୁରି ନ ବୋଲି କାନ୍ଦିଲା। ତାକୁ ଆଣିକି ଦେଲା ବେଳକୁ ପଟକିନା ଛଡ଼ିନେଲା। ରାସ୍ତାରେ ବୁଲିକି ଆସିଲା ବେଳକୁ ଗୋଟେ ବହୁତ ସୁନ୍ଦର ମନ୍ଦିର ପଡ଼ିଲା, ଯେଟାକି ଗଣେଶର। ସେ ଗଣେଶ ମନ୍ଦିର ଦେଖିକି ଆଜି ଆମର ବ୍ଲଗ୍ଟାକୁ ଏଇଠି ସମାପ୍ତ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ।